ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ତ୍ରିକୋଣମିତିକ ଅନୁପାତ ଉପରେ ଆଧାରିତ ଉଦାହରଣ ଦେଖିଲେ। ଏହି ଭିଡ଼ିଓରେ ଆମେ ଏଥିସହିତ ଜଡ଼ିତ କିଛି ଭ୍ରାନ୍ତ ଧାରଣା ଉପରେ ନଜର ପକାଇବା। ଯଦି ଟ୍ୟାନ୍ ଥିଟା ସମାନ 24/10 ଅଟେ, ତେବେ ସାଇନ୍ ଥିଟାର ମୂଲ୍ୟ ନିମ୍ନରେ ଥିବା ମୂଲ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅଟେ? ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ନିଜେ ଚେଷ୍ଟା କରନ୍ତୁ ଏବଂ ତାପରେ ନିଜ ଉତ୍ତରକୁ ମିଳେଇ ନିଅନ୍ତୁ। ପ୍ରଶ୍ନରେ ଆମକୁ ଟ୍ୟାନ୍ ଥିଟା ସମାନ 24/10 ଦିଆଯାଇଛି ଏବଂ ସାଇନ୍ ଥିଟାର ମୂଲ୍ୟ ପଚରାଯାଇଛି। କ'ଣ ଆପଣ କହିପାରିବେ କି ପ୍ରଥମେ ଆମକୁ କ'ଣ କରିବାକୁ ହେବ? ବିଲକୁଲ ଠିକ୍। ଆମେ ଜାଣିଛୁ ଯେ ତ୍ରିକୋଣମିତିକ ଅନୁପାତ ସମକୋଣୀ ତ୍ରିଭୁଜର ଦୁଇଟି ବାହୁର ଅନୁପାତକୁ ଦର୍ଶାଏ। ଏଣୁ ପ୍ରଥମେ ଆମେ ଏକ ସମକୋଣୀ ତ୍ରିଭୁଜ ମନେକର ପି କ୍ୟୁ ଆର୍ ଅଙ୍କନ କରିନେବା, ଯେଉଁଥିରେ କୋଣ କ୍ୟୁ ସମକୋଣ ତଥା କୋଣ ଆର୍ ଥିଟା ଅଟେ। ଆମେ ଜାଣିଛେ ଯେ କୋଣ ଥିଟା ପାଇଁ ତ୍ରିକୋଣମିତିକ ଅନୁପାତ ଟ୍ୟାନ୍ କୋଣର ସମ୍ମୁଖୀନ ବାହୁ ଓ ସଂଲଗ୍ନ ବାହୁର ଅନୁପାତ ସହ ସମାନ ହୋଇଥାଏ। ଏହି ତ୍ରିଭୁଜ ପି କ୍ୟୁ ଆର୍ରେ ଥିଟାର ସମ୍ମୁଖୀନ ବାହୁ ପି କ୍ୟୁ ଏବଂ ସଂଲଗ୍ନ ବାହୁ ଆର୍ କ୍ୟୁ ରହିଛି, ଯାହାକୁ ଆମେ ଏହିଭଳି ଲେଖିପାରିବା, ଯେଉଁଠି ଏକ୍ସ ଏକ ଧନାତ୍ମକ ସଂଖ୍ୟା। ଏବେ କ'ଣ ଆମେ ସାଇନ୍ ଥିଟାର ମୂଲ୍ୟ ଜାଣିପାରିବା? ବିଲକୁଲ ନୁହେଁ। ସାଇନ୍ ଥିଟାର ମୂଲ୍ୟ ଜାଣିବା ପାଇଁ ଆମକୁ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅର୍ଥାତ୍ ବାହୁ ଆର୍ପିର ମାପ ଜାଣିବା ଆବଶ୍ୟକ ହେବ। ବାହୁ ଆର୍ପିର ମୂଲ୍ୟ ଆମେ ପିଥାଗୋରସ୍ଙ୍କ ଉପପାଦ୍ୟ ସାହାଯ୍ୟରେ ଜାଣିପାରିବା, ଯାହାକି 26x ରହିଛି। ଆମକୁ ଜଣାଅଛି ଯେ କୋଣର ସାଇନ୍ର ମୂଲ୍ୟ କୋଣର ସମ୍ମୁଖୀନ ବାହୁ ଏବଂ ତ୍ରିଭୁଜର କର୍ଣ୍ଣର ଅନୁପାତ ସହ ସମାନ ଅଟେ, ଯାହା ଆମକୁ ପି କ୍ୟୁ ବିଭକ୍ତ ଆର୍ପି ମିଳୁଛି। ପି କ୍ୟୁ ଏବଂ ଆର୍ପିର ମୂଲ୍ୟ ପକାଇଲେ ଆମକୁ ସାଇନ୍ ଥିଟା ସମାନ 24/26 ମିଳୁଛି। ତେଣୁ ଆମେ କହିପାରିବା ଯେ ତୃତୀୟ ବିକଳ୍ପଟି ଠିକ୍ ଉତ୍ତର ଅଟେ। ଯଦି ଆପଣ ପ୍ରଥମ ବିକଳ୍ପଟି ବାଛିଛନ୍ତି, ତେବେ ଏହା ଏକ ଭଲ ଚେଷ୍ଟା, କିନ୍ତୁ ଏହା ଭୁଲ ଉତ୍ତର। ଆପଣ ସମାଧାନର ଆରମ୍ଭ ଏବଂ କର୍ଣ୍ଣର ମୂଲ୍ୟ ବାହାର କରିବା ପର୍ଯ୍ୟନ୍ତ ଠିକ୍ କଲେ, କିନ୍ତୁ ସାଇନ୍ ଥିଟାର ମୂଲ୍ୟ ଜାଣିବା ପରେ ସମ୍ମୁଖୀନ ବାହୁର ବ୍ୟବହାର ନକରି ସଂଲଗ୍ନ ବାହୁର ବ୍ୟବହାର କଲେ, ଯେଉଁଥିପାଇଁ ଆପଣଙ୍କ ଉତ୍ତର ଭୁଲ ହୋଇଗଲା। ଯଦି ଆପଣ ଦ୍ୱିତୀୟ ବିକଳ୍ପ ବାଛିଛନ୍ତି, ତେବେ ଏହା ଏକ ଭଲ ଚେଷ୍ଟା, କିନ୍ତୁ ଏହା ମଧ୍ୟ ଭୁଲ ଉତ୍ତର ଅଟେ। ଏହା ଭୁଲ ହେଲା କାରଣ ଆପଣ ପ୍ରଶ୍ନରେ ଦିଆଯାଇଥିବା ମୂଲ୍ୟ ସହ ଟ୍ୟାନ୍ ଥିଟାକୁ ସାଇନ୍ ଥିଟା ବିଭକ୍ତ କସ୍ ଥିଟା ଲେଖି ଦୁଇଟି ପକ୍ଷର ତୁଳନା କଲେ ଏବଂ ଆପଣଙ୍କୁ ସାଇନ୍ ଥିଟାର ମୂଲ୍ୟ 24 ମିଳିଗଲା, ଯାହା ଭୁଲ ଅଟେ। ଆଶା କରୁଛୁ ଏବେ ଆପଣଙ୍କୁ ତ୍ରିକୋଣମିତିକ ଅନୁପାତଗୁଡ଼ିକ ଏବଂ ଏମାନଙ୍କର ବ୍ୟବହାର ଭଲ ଭାବରେ ବୁଝାପଡ଼ିଥିବ। ତା ସହିତ ଏହା ମଧ୍ୟ ବୁଝାପଡ଼ିଥିବ ଯେ ଏହା ଉପରେ ଆଧାରିତ ପ୍ରଶ୍ନଗୁଡ଼ିକର ସମାଧାନ କଲାବେଳେ କେଉଁ କଥା ଉପରେ ଧ୍ୟାନ ରଖିବା ଦରକାର।